ଦେଖନ୍ତୁ, ଏ ଯେଉଁ ବଡ଼ଗୋପାଳପୁରର ଜଙ୍ଗଲ ସୁରକ୍ଷା କମିଟିର ଉପସଭାପତି ଚନ୍ଦ୍ରହାସ ପାଣିଗ୍ରାହୀଙ୍କୁ ଯେଉଁ ଦିନ 4ଟା ବେଳେ ଯେଉଁ ମରଣାତ୍ମକ ଆକ୍ରମଣ କରାଗଲା, ହାତ କାଟି ଦିଆଗଲା, ଆଜିକୁ ମାସେ 6 ଦିନ ବିତିଯାଇଛି, ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇପାରିଲେ ନାହିଁ, ପୁଲିସ ପ୍ରଶାସନ ଚୁପ୍ ବସିଛନ୍ତି, CCTV କ୍ୟାମେରାର ସମସ୍ତ କାର୍ ବ୍ୟବହୃତ ହୋଇଥିବା କାର୍, ମୋଟରସାଇକେଲ ଏବଂ ଅଭିଯୁକ୍ତମାନଙ୍କ ନାଁ ଛବି ଦିଆଗଲା ପରେ ବି ଆଜି ପୁଲିସ ପ୍ରଶାସନ ମାସେ 6 ଦିନ ପରେ ବି ଅଭିଯୁକ୍ତକୁ ମୁଖ୍ୟ ଆକ୍ରମଣକାରୀକୁ ଧରିବାରେ ସଫଳ ହୋଇନାହିଁ। ଇଏ ହେଉଛି ପୁଲିସର ପ୍ରଶାସନର ଗୋଟେ ବିଫଳତା। ତେଣୁ ଏ ଲୋକମାନଙ୍କର ଯେଉଁ ଆକ୍ରୋଶ ଥିଲା, ସେ ବହୁତ ଦିନ ଆଗରୁ ଜଣାଇଥିଲେ ଥାନାକୁ ଧାରଣା ଦେବା ପାଇଁ, ଘେରାଉ କରିବା ପାଇଁ, ଆଜି ତା'ର ପ୍ରତିଫଳନ ଦେଖା ଦେଇଛି। ଇଏ କେବଳ ଏଠିକା ଘଟଣା ନୁହେଁ, ସାରା ଓଡ଼ିଶାରେ ବର୍ତ୍ତମାନ ଏଭଳିଆ ଇଏ BJD ସରକାରର ଯେଉଁ ଦୁର୍ନୀତି ଚାଲିଛି, ଅତ୍ୟାଚାର ଚାଲିଛି, ଯିଏ ସତ୍ ମାର୍ଗରେ ଚାଲୁଛି, ଯିଏ ନ୍ୟାୟରେ ଚାଲୁଛି, ଯିଏ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରୁଛୁ, ତା ସ୍ୱରକୁ ଚାପି ଦେବା ପାଇଁ ଯେଉଁ ସରକାର, ଯେଉଁ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଯେଉଁ ମହରା ବନେଇଛି, ତାଙ୍କ ଯେଉଁ ପୁଲିସ ପ୍ରଶାସନ ସରକାର ଦଳ ଇସାରାରେ ଯେଉଁ କାମ କରୁଛୁ, ନିରୀହ ଲୋକମାନେ ନ୍ୟାୟ ପାଉନାହାନ୍ତି। ଜଙ୍ଗଲ ସୁରକ୍ଷା କମିଟିର ସମସ୍ତ ସଦସ୍ୟ ଆଜି ଯେଉଁ ଧାରଣାରେ ବସିଥିଲେ, ଏବଂ ଆମେ ଚେତାବନୀ ଦେଉଛେ 7 ଦିନ ଭିତରେ ଯଦି ମୁଖ୍ୟ ଅଭିଯୁକ୍ତ ଗିରଫ ନ ହୁଏ, ତାହେଲେ ଆଗାମୀ ଦିନରେ ଯେଉଁ ପରିସ୍ଥିତି ଦେଖାଦେବ, ଭୟଙ୍କର ପରିସ୍ଥିତି ଦେଖାଦେବ, ତା ପାଇଁ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଦାୟୀ ରହିବେ।